ହ୍ୟାଲୋ ହାଏ ନମସ୍କାର ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ମୁଁ ମ୍ୟାରେଜ୍ ଭିଡ଼ିଓ ଦେଖିଥିଲି ତ ଆପଣମାନେ ନିଶ୍ଚୟ ଦେଖିଥିବେ ତ ଆଜି ତାଙ୍କର ରିସେପ୍ସନ୍ ଗତକାଲି ତାଙ୍କ ରିସେପ୍ସନ୍ ପଳାଇଛି ତ କାଲି ଶନିବାର ଥିଲା ବୋଲି ଆଜି ସେମାନେ ଝିଅ ପିଲା ବୁଲିବାକୁ ଯିବେ ତ ଆମେମାନେ ବି ବୁଲିବାକୁ ଯିବୁ ଆପଣମାନଙ୍କୁ ଦେଖେଇବି ନୂଆ ଜାଗା କେଉଁ ଗାଁ ଠିକ୍ସେ ମୁଁ ଜାଣିନି କିନ୍ତୁ ସେ କାଟଣା ସାଇଟ୍ରେ କେଉଁଠି ତ ଆପଣମାନଙ୍କୁ ଦେଖେଇବି ଆସନ୍ତୁ ଭାଉଜ ଟିକେ ଅନେଇ ଦିଅ ଚାଲ ଚାଙ୍ଗରେ ଶୁଣି ପାରିଲା ଭଲ ଆସୁଛି ବୁଲେଇଲି ତ କହ କଣ ଖାଲି ଦିଟା ସେ ବସିଛନ୍ତି ଦାନ ମାଗିଲା ରାନୁ ବେଶୀ ପାଖକୁ ଯାଏନି ଜାଗାରେ ଧୀରେ ଧୀରେ ବାଲି ଇଏ କମିଯାଉଛି ଅଧା ବାଲି ଦେଖାଯାଉଛି ନା ପାଣି ହଉଛି ମାମୁଁ ଗାଁ ଏତେ ଉଠାଏ ଦେଖିଲି ପାଣି ହଉଛି ମୁଁ ଏଇ ଟାଇମ୍ରେ ଯାଉ ଆମେ ଯେଉଁ ନଈ ଭିତରୁ ମାନେ ଛପଟକୁ ବାସନ ଘରେ ଏତେ ଏଇ ପଟରେ